You call up my life, you break the line, I'm falling for you. Jai Jagannath Sangamane, welcome back to my channel Rasmi Odia Vlogs. Samaste kemiti achanti. Dekhantu sangamane sayang kochi. Ebe night heilani dekhantu sangamane. Ame bahar chukutare jibu ta aguru bhaujaro hatoru kape kape cha pigir jiba. ଘରେ ସାଙ୍ଗମାନେ କେବେ କେବେ ମୁଁ ଭାବେ ପାର୍ଲରରେ ଫେସିଆଲ କଲେ ଯେଉଁ ଇନଷ୍ଟାଣ୍ଟ ଗ୍ଲୋ ଆସେ ତାହା ଘରେ ଫେସିଆଲ କଲେ କାହିଁକି ଆସେନି। କିଏ କହେ ହଳଦୀ ଲଗାଅ, କିଏ କହେ ବେସନ ଲଗାଅ, ହେଲେ ମୁଁ ତ ଏ ଦୁଇଟି ଯାକ ମିକ୍ସ କରି ଲଗେଇଥିଲି, ହେଲେ ପାର୍ଲର ବାଲା ଗ୍ଲୋ ଆସିଲାନି ଯାହା ମୁଁ ଏକ୍ସପେକ୍ଟ କରୁଥିଲି। ବୋଧେ ହୁଏ ପାର୍ଲରରେ ଯେଉଁ ମଲ୍ଟି ଷ୍ଟେପ୍ ବାଲା ଫେସିଆଲ କରନ୍ତି ସେଇଟା କିଛି ଅଲଗା ହେଉଥିବ। ହେଲେ ପାର୍ଲରରେ ଯାଇ ସେଠି ୱେଟ୍ କରି ତାଙ୍କ ହିସାବରେ ଟାଇମ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତା ସହିତ କମ୍ ସେ କମ୍ 1000 ଟଙ୍କା କି 1500 ଟଙ୍କା ପାଖାପାଖି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ। ଏସବୁ ଝଞ୍ଝଟ ବଦଳରେ ଯଦି ମୁଁ ପାର୍ଲର ଭଳିଆ ଇନଷ୍ଟାଣ୍ଟ ଗ୍ଲୋ ଆଉ ଶସ୍ତା ବଜେଟ୍ରେ ହେଇପାରୁଥିବା ଫେସିଆଲ ଯାହା ଆପଣ ଘରେ କରିପାରିବେ ସେ ବିଷୟରେ କହିବି, ତାହେଲେ କେମିତି ଲାଗିବ ଯେ? ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ, ପାର୍ଲର ଭଳିଆ ଇନଷ୍ଟାଣ୍ଟ ଗ୍ଲୋ ଆପଣ ନ୍ୟୁଡ଼ର 6 ଷ୍ଟେପ୍ DIY ଫେସିଆଲ କିଟ୍ ୟୁଜ୍ କରି ଘରେ ପାଇପାରିବେ। ଏହି ନ୍ୟୁଡ଼ ଫେସିଆଲ କିଟ୍ରେ ସେ ସବୁ 6 ଷ୍ଟେପ୍ସ ଅଛି ଯାହା ପାର୍ଲରରେ ମିଳୁଥିବା ଫେସିଆଲରେ ଥାଏ। ମାତ୍ର 6 ଷ୍ଟେପ୍ସରେ ଆଉ ମାତ୍ର 30 ମିନିଟ୍ସରେ ଘରେ ହିଁ ଏହାକୁ ନିଜେ ନିଜେ ୟୁଜ୍ କରିପାରିବା ଆଉ ପାର୍ଲର ଭଳିଆ ଇନଷ୍ଟାଣ୍ଟ ଗ୍ଲୋ ପାଇପାରିବେ, ତାହା ମଧ୍ୟ ବହୁ ଶସ୍ତାରେ। କେତେ ବଢ଼ିଆ ନା ସାଙ୍ଗମାନେ! ଏବେ ଚାଲନ୍ତୁ ଦେଖିନେବା ସେ କ'ଣ ସବୁ 6 ଷ୍ଟେପ୍ସ। ତ ଫାର୍ଷ୍ଟ ଷ୍ଟେପ୍ଟା ହେଲା କ୍ଲିନ୍ଜିଂ ମିଲ୍। ଏହା ହେଉଛି ଫେସିଆଲର ଫାର୍ଷ୍ଟ ଷ୍ଟେପ୍। ଏହାକୁ ଆପଣ ଡାଇରେକ୍ଟଲି ଫେସ୍ରେ ଆପ୍ଲାଏ କରିପାରିବେ, ନେକ୍ ନୋଜ୍ ଚିନ୍ ଏରିଆକୁ କଭର କରିପାରିବେ ଆଉ ସାର୍କଲ ମେସିନ୍ରେ 2 ମିନିଟ୍ ମସାଜ କରିବେ, ତାପରେ ଗୋଟେ ଡେମ୍ କଟନ୍ ଟାୱେଲ୍ରେ ୱାଇପ୍ କରିନେବେ। ଆଉ ଏବେ ଦେଖିବା ସେକେଣ୍ଡ ଷ୍ଟେପ୍ଟା, ଏଇଟା ହେଉଛି ଫେସ୍ ସ୍କ୍ରବ୍। କ୍ଲିନିଂ ମିଲ୍ ଆପ୍ଲାଏ କଲା ପରେ ସେକେଣ୍ଡ ଷ୍ଟେପ୍ ହେଲା ଫେସ୍ ସ୍କ୍ରବ୍କୁ ଆପ୍ଲାଏ କରିବା, ନେକ୍ ନୋଜ୍ ଚିନ୍କୁ କଭର କରି ଡାଇରେକ୍ଟଲି ଫେସ୍ରେ ଏହାକୁ ଆପ୍ଲାଏ କରିବା ଆଉ ସାର୍କଲ ମୋସନ୍ରେ 2 ମିନିଟ୍ ଯାଏଁ ଜେଣ୍ଟାଲି ଏହାକୁ ମସାଜ କରିବା, 1 to 2 ମିନିଟ୍ ଯାଏଁ ଛାଡ଼ିଦେବା ଆଉ ତାପରେ ଗୋଟେ ଡେମ୍ କଟନ୍ ଟାୱେଲ୍ରେ ୱାଇପ୍ କରିନେବା। ତ ଏବେ ଯିବା ତୃତୀୟ ଷ୍ଟେପ୍ଟିକୁ। ତ ଥାର୍ଡ଼ ଷ୍ଟେପ୍ ହେଲା ଫେସ୍ ମସାଜ କ୍ରିମ୍କୁ ଆପ୍ଲାଏ କରିବା, ନେକ୍ ନୋଜ୍ ଆଉ ଚିନ୍କୁ କଭର କରି ଏହି ଫେସ୍ ମସାଜ କ୍ରିମ୍କୁ ଆମେ ଫିଙ୍ଗର ଦ୍ୱାରା ଆପ୍ଲାଏ କରିବା ଆଉ ମସାଜ କରିନେବା, ଜେଣ୍ଟଲି ଅପୱାର୍ଡ ଡାଇରେକ୍ସନ୍ ସର୍କଲ ମୋସନ୍ରେ 10 ମିନିଟ୍ ଯାଏଁ ମସାଜ କରିନେବା। ଫୋର୍ଥ ଷ୍ଟେପ୍ଟି ହେଲା ନ୍ୟୁଡ଼ର ଏହି ଫେସ୍ ମାସ୍କକୁ ଫିଙ୍ଗରରେ ଫେସ୍ ଆଉ ନେକ୍ ଏରିଆରେ ଆପ୍ଲାଏ କରିନେବା, ଆଇ ଏରିଆ ଛାଡ଼ି ଆଉ ସବୁ ଏରିଆରେ ଇଭେନ୍ଲି ସ୍ପ୍ରେଡ୍ କରିବା ଆଉ 10 ମିନିଟ୍ ଡ୍ରାଏ ହେଲା ଯାଏଁ ଛାଡ଼ିଦେବା। 10 ମିନିଟ୍ ପରେ ଯେତେବେଳେ ଏହି ମାସ୍କ ଡ୍ରାଏ ହୋଇଯିବ ତାକୁ ୱେଟ୍ କରିଦେବା, ଆଉ ଗୋଟେ ଡେମ୍ କଟନ୍ କ୍ଲଥ୍ରେ ୱାଇପ୍ କରିନେବା, ତାପରେ କୋଲ୍ଡ ୱାଟର୍ରେ ଫେସ୍ ଆଉ ନେକ୍ ଏରିଆକୁ ୱାଶ୍ କରିନେବା। ଫିଫ୍ଥ ଷ୍ଟେପ୍ଟି ହେଲା ନ୍ୟୁଡ଼ର ଫେସ୍ ସିରମ୍।
3 टू 4 ड्रॉप सीरम नेबा आउ एंटायर फेस आउ नेक एरिया को लाइटली कवर करि नेबा एही सीरम रे थिबा इंग्रेडिएंट सब हाई कंसंट्रेशन रे अछि सेति पई फेस रे ओवर अप्लाई बा ओवर कट करिवे नै तो एबे जिबा 6 स्टेप को 6 स्टेप हैला न्यू ड्रॉ सनस्क्रीन को इवेनली आउ लिबरली फेस नेक आउ एक्सपोज्ड स्किन एरिया रे अप्लाई करिबा न्यूड रे एही सनस्क्रीन लोशन एसपीएफ 30 रो तिबा नेचुरल प्रिजर्वेटिव आउ स्किन को हार्मफुल यूवी रे रु रक्षा करे आउ एजिंग प्रोसेस को स्लो करे रिसर्च रु जणा पडछि जे माने रेगुलरली सनस्क्रीन यूज करथांती सेमानकर स्किन रे 25% कम एजिंग सिम्पटम देखिबा को मिले तो देखिले संग माने न्यूड रो एही 30 मिनिट मेकअपर फेशियल किट यूज करी घरे ही पार्लर भली इंस्टेंट ग्लो मिल पारुछि मु न्यूड रो आउ भगवान को धन्यवाद जणाउछि काहे कि ना घरे बसी इंस्टेंट ग्लो पाइला भली एही प्रोडक्ट मते मिलिछि हां संग माने न्यूड रो एही फेशियल किट रे कोनोसी प्रकार हार्मफुल केमिकल जेपर कि पाराबिन सल्फेट फॉर्मलडिहाइड एमएसजी इत्यादि नाही तो संग माने मु मोर डिस्क्रिप्शन बॉक्स रे न्यूड रो एही फेशियल किट रो परचेजिंग लिंक दे देबी आपण से लिंक चेक करंतु आउ एही फेशियल किट को मगांतु आउ घरे बसी पार्लर भलिया इंस्टेंट ग्लो पांतु हां संग माने न्यूड रो एही मेकअपर फेशियल किट Amazon आउ Flipkart रे मध्ये अवेलेबल अछि आपण न्यूड रो वेबसाइट रे एही प्रोडक्ट पाई परिबे You break the line, I'm falling for you. You're stuck in my mind, just all the time, I'm falling for you. And tell me your secrets, I will tell you my secrets. We are different polos, but I like it. So pretty and you smile my baby I'm almost breathing tell me why baby do you look so pretty and you smile my ভাল লাগে নিয়ে নয় ডিজাইন দিয়ে ভাল লাগে তাই সুন্দর আর ডাল পিঁধে নেন কেকি নিয়েছি ভাল লাগে বড় এরা কম কইলো এরা এ চান কইলো আলো এটা মোর কত কই 22 গ্রাম পিনদিও হনু সেটা কান না ওড়ি যায় এটা সস্তা এটা টিকে কম ওজন না টিকে লাইট লাগে লাইট লাগে সেরা অপরা পিনদিও যে মানে 8 আর এটা ভাল লাগছে ডিজাইনটা না কি এটা টিকে আলাদা লাগে না টিকে এটা এভারগ্রিন ডিজাইন কেবল পুরনা বানি ডিজাইন হ্যাঁ সুন্দর লাগুন ডিজাইন নাহলে এরাগ ভালো এরাকা সুবিধা এরাকা বলে কান্নকে হালকা লাগে মাত্র সুন্দর ডিজাইনটা সুন্দর লাগে নাহলে এমতি আর দিলে ঝিও যে কোনো লাগে এটা ঝিও পাই ঠিক নাই গোটে এমতি বল সে দিলে ঝিও করে এমতি আর কোটি লাগে মো ডিজাইন মতো বি মনে পড়ে বাকি সব এ মহিলা চ
ଜାନ୍ ବାଲିର କେତେ ଡିଜାଇନ୍ ଅଛି କେଡ଼େ କେଡ଼େ ଲମ୍ବା ହେଇଛି ଏଇଟା ଦେଲେ ଏଇଟା ଏଇଟା ଏ ଝୁମକା ଝୁମକା ରହିଛି ଝୁମକା ଝୁମକା ଅଛି ଭଲ ଲାଗୁଛି ଏବେ ଆଜିକାଲି ଲମ୍ବାଟା ବେଶୀ ଚାଲିଛି ଦେଖ ଏ ଲମ୍ବା ଯାକ ବେଶୀ ଯିଏ ଦେଖୁ ପିନ୍ଧୁଛନ୍ତି ଲମ୍ବା ନାଇଁ ସୁନ୍ଦର ଲାଗୁଛି ଲମ୍ବା ସବୁ ଯାକ ଭଲ ଲାଗୁଛି ଏଇଟା କେଡ଼େ ଲମ୍ବା ଅଛି ଏକ ଯାଏଁ ଆସ ଝିଅ ଝିଅ ଅଛି ଏଇଠି ଭଲ ଲାଗୁଛି ନାଇଁ ଲମ୍ବା ଏଇଟା ମୋର ଏଇ ଟାଇପ୍ର ଅଛି ଗୋଟେ ନାଇଁ ହଁ ଏଇଟା ଭଲ ଲାଗୁଛି ନା ଏଇଟା କେତେ ଝୁମକା ଝୁମକା ଶଙ୍କା ଜଗାଲି ବଢିଆ ଲାଗୁଛି ହଁ ରେଡ୍ କଲର୍ So pretty and you smile my mind, baby. I'm almost breathing, tell me why, baby. Do you look so pretty and you smile, Thank you.
ग्राम अच्छी कि दस ग्राम ना टेन ग्राम हेल्ले हाँ यहाँ कर दिखु बिल ଗୋଡ଼ମୁଦି ନେବୁ ଶୁଣୁ ଗୋଡ଼ମୁଦି ଗୋଡ଼ମୁଦି ନେଉନୁ ମୋତେ ଏଇଟା ଦରକାର ଏଇଟା ବି ଭଲ ଲାଗେ ନାଇଁ ଶୁଣୁ କେତେ ପଡ଼ୁଛି ଗୋଡ଼ମୁଦି ଓଜନ ତିନିଶହରୁ ଷ୍ଟାର୍ଟିଂ କରି ଛଅଶହ ସାତଶହ ଖଣ୍ଡେ ଅଛି ଏଇଟା ଭଲ ଅଛି ତ ନାଇଁ ଏଇଟା ଗୋଡ଼କୁ ଲାଗିବ କି ଏଇଟା ଲାଗିବ ହେଲେ ଦିଅନ୍ତୁ ଦିଅନ୍ତୁ ଯେମିତି ମନ ପଡ଼ିବ You break the line, I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets. We are different polos, but I like it. But I like it. ତ ହେଇଗଲା ସାଙ୍ଗମାନେ କ'ଣ କିଣିଲି ଦେଖେଇ ମୁଁ ପଛେ ଆଉ ସେଇଟା ଭଲ ଲାଗିବ ନା ସେଇଟା ବି ଭଲ ଲାଗିବ ସେ ଉଠିଲା ପରେ ରହିଛି ଛୁଟି ଏବେ ଫୁପା କାକେ ନା ତାଙ୍କର ଦେଲୁ ଗଲା ନାଇଟି ଦେଖୁ ଏଇଠି ଦେଖିବନି ଝିଅ ଏଇଠି ଏଇଠି ଅଛି ତ ଏଇଠୁ ମୁଁ ନେଇଥାଉ ସାଙ୍ଗମାନେ ସରଫ ବ୍ଲାଉଜ ସେଣ୍ଟରରୁ ନାଇଟ ଏଇଠି ଦେଖନ୍ତୁ ସାଙ୍ଗମାନେ ଏଇଠୁ ମୁଁ ନାଇଟ ନେବି ମନ ପସନ୍ଦରୁ ଅନ୍ନପୂର୍ଣ୍ଣା ମାର୍କେଟରୁ ମନ ପସନ୍ଦ ମୋତେ ପଚାରୁଥିଲେ ଆପଣମାନେ ମୁଁ କହିଦେଉଛି ତ ମୁଁ ପ୍ରାୟ ନାଇଟ ଏଇଠୁ ନିଏ ସୋନୁ ପିନ୍ଧି ନେଲେ ମୋ ପାଇଁ ଏଇଠୁ ନିଏ ନହେଲେ ସରଫ ନିଏ ମନ ପସନ୍ଦ ହଁ So pretty and you smile my mind, baby. I'm almost breathing, tell me. ಕೇಳಪ್ಪಳೆಯಲ್ಲೇ
ସାଙ୍ଗମାନେ ହେଇଗଲା ମୋର ମନପସନ୍ଦ ଦୋକାନରୁ ମନପସନ୍ଦ ନାଇଟ୍ କିଣା। ଆପଣମାନେ ପଚାରୁଥାଉଛନ୍ତି ମୁଁ କେଉଁଠୁ ନାଇଟ୍ କିଣେ ବୋଲି, ତ ଏଇଠୁ ହିଁ କିଣେ, ଅନ୍ନପୂର୍ଣ୍ଣା ମାର୍କେଟ ଫାୟାର ଷ୍ଟେସନ ରୋଡ଼ରୁ। ଆର ଆଡ୍ରେସ୍ ହେଲା, ଏଠି ଆସିଲେ ମନପସନ୍ଦ ଏଠି ସୋରୁମ୍ ଅଛି, ସେଇଠିକି ଆସନ୍ତୁ ଆଉ ମନପସନ୍ଦର ନାଇଟ୍ କିଣିକି ନିଅନ୍ତୁ। ସାଙ୍ଗମାନେ ଆମେ ପଳେଇ ଆସିଲୁ, ହବି ଆଉ ମୁଁ, ବାବୁ ବି ଆସିଥିଲା ଅଟୋରେ, ସୋନୁ ସିନୁ ସେମାନେ ସବୁ ଖାଇବା ପାଇଁ ଧରିକି ଆସିବେ। ସେମାନେ ସବୁ ବିରିୟାନୀ କ'ଣ କ'ଣ ସବୁ ଅର୍ଡ଼ର କରିଛନ୍ତି, ସେମାନେ ସବୁ ଖାଇବାକୁ ଧରିକିରି ଯିବେ ଘରକୁ ଆଉ। ମୁଁ ଯିବି ହେରି, ମମି ଘରେ ଇନ୍ସୁଲିନ୍ ଦେବାର ଟାଇମ୍ ହେଲାଣି, ମମିକି ଇନ୍ସୁଲିନ୍ ଦେବି, ତାପରେ ସେମାନେ ସବୁ ଖାଇବାକୁ ଧରିକି ଆସିବେ ଆଉ। ସୋଡ଼ା ସୋଡ଼ା ଓ ତୁମର କେନ୍ ଆଖି ନାକ କାନ ସବୁ ଖୋଲିଯିବ ସେଟା ପିଇଲେ, ନା ଉଠି ପଳେଇବା। ଆମ୍ବିଳି ତୋରାଣୀ କି ଆମ୍ବିଳି ତୋରାଣୀ କି ଲୁଣ ଲଙ୍କା ମଞ୍ଚି ଦେଇ ସାଙ୍ଗରେ ରହିଲା ଆମର ଡିନର ୟାମି ୟାମି ବିରିୟାନୀ ଭାଇ ଆଣିଛି, ଆଉ ଏଇଟା କ'ଣ ଗୋଟେ ଖାଡ଼ି ମାଂସ, ଆଉ ଆସିଛି ଖାଡ଼ି ମାଂସ, ବରହମପୁର ଫେମସ୍ ଖାଡ଼ି ମାଂସ। ଆମର ଏଇଟା ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଇଏ ଖାଡ଼ି ମାଂସ।